ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଡିସେସ୍କୁ ସ୍ୱାଗତ। ଆଜି ଆମେ ପୋଟଳ ଆଳୁ କଷା ବନେଇବା। ଏଥିପାଇଁ ମୁଁ ପୋଟଳକୁ କାଟି ନେଇଛି ଆଉ ସେଥିରେ ମୁଁ ହଳଦୀ ଆଉ ଲୁଣ ଗୋଳେଇ ଦେଉଛି। ପୋଟଳକୁ ମୁଁ ଛୋଟ ଛୋଟ କ୍ୟୁବ୍ ସେପ୍ରେ କାଟିଛି। ଆପଣ ଏମିତି କାଟିବେ, ବହୁତ ଟେଷ୍ଟି ଲାଗିବ ଏମିତି ବନେଇଲେ ତରକାରୀ। ତ ପ୍ରଥମେ ଏଇଠି ପୋଟଳ ତରକାରୀ ବନେଇବା ପାଇଁ ମୁଁ ଏଇଠି ଆଳୁ ଆଉ ପୋଟଳକୁ ମୁଁ ହଳଦୀ ଆଉ ଲୁଣରେ ଗୋଳେଇ ନେଲି। ଏବେ ମୁଁ କଡ଼େଇରେ 4 ଚାମଚ ଖଣ୍ଡେ ତେଲ ଗରମ କରିବି। ସେଥିରେ ମୁଁ ପୋଟଳକୁ ଭଲରେ ଛାଣିଦେବି। ଏତିକି ତେଲ ଗରମ କରିବେ ଯେମିତିକି ପୋଟଳ ବହୁତ ଭଲରେ ଛାଣି ହେଇଯିବ। ଏବେ ଆମେ ପୋଟଳ ଗୁଡ଼ାକ ଏପଟ ସେପଟ କରିକି ଭାଜି ନେବା। ଏବେ ଆମେ ଆଳୁ ବି ମୁଁ 2ଟା ବଡ଼ ଆଳୁ ନେଇଛି। ଆଳୁକୁ ବି କାଟିକି ମୁଁ ଏଠି ହଳଦୀରେ ଗୋଳେଇ ଦେଇଛି। ଯେପର୍ଯ୍ୟନ୍ତ ପୋଟଳ ଛାଣି ହେଉଛି ସେପର୍ଯ୍ୟନ୍ତ ମୁଁ ଆଳୁକୁ ବି କାଟିକି ହଳଦୀ ଆଉ ଲୁଣ ଦେଇକି ଗୋଳେଇ ଦେଇଛି। ତ ଏବେ ଆମର ପୋଟଳ ଗୁଡ଼ାକ ପୁରାପୁରି ବଢ଼ିଆରେ ଭାଜି ହେଇଯାଇଛି। ତ ଏଗୁଡ଼ାକ ଆମେ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ବଞ୍ଚିଥିବା ତେଲରେ ଦେଖନ୍ତୁ, ଏଇଠି ପୋଟଳ ଗୁଡ଼ା ମୁଁ ପ୍ଲେଟ୍ରେ କାଢ଼ି ନେଇଛି। ଏବେ ଆମେ ବାକି ବଞ୍ଚିଥିବା ତେଲରେ ଆଳୁ ଗୁଡ଼ାକ ବି ଫ୍ରାଏ କରି ନେବା। ଏଇ ପ୍ରୋସେସ୍ରେ ଫ୍ରେଣ୍ଡସ୍ ବନେଇବେ ତରକାରୀ, ବହୁତ ହି ଟେଷ୍ଟି ଲାଗିବ ତରକାରୀ। ମୁଁ ବି ଏଇଟା ଫାଷ୍ଟ ଟ୍ରାଏ କରିଥିଲି ଆଉ ବହୁତ କମ୍ ମସଲାରେ ହେବ। ଏଥିରେ ବେଶୀ ମସଲା ଆପଣ ପକାନ୍ତୁନି, ତ ଯେତେ କମ୍ ମସଲାରେ ବନେଇବେ ସେତେ ହିଁ ବହୁତ ଟେଷ୍ଟି ଲାଗିବ ତରକାରୀ। ତ ଆଳୁକୁ ବି ଆମେ ବହୁତ ହି ଭଲରେ ଫ୍ରାଏ କରିଦେବା। ଯଦି ଆପଣଙ୍କୁ ମୋର ଡିସେସ୍ ଭଲ ଲାଗୁଛି ତାହେଲେ ଡେଫିନେଟଲି ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଏଠି ମୁଁ ମସଲାରେ ପିଆଜ ଗୋଟେ ବଡ଼ ପିଆଜ, ରସୁଣ ଆଉ ଅଦା 1 ଇଞ୍ଚ ନେଇଛି। ସେଥିରେ ମୁଁ ଡାଲଚିନି ଗୋଟେ ପିସ୍ ପକାଇକି ତାକୁ ଗ୍ରାଇଣ୍ଡ କରିନେବି। ଏଇଠି ମୁଁ ସେ ମସଲାକୁ ଗ୍ରାଇଣ୍ଡ କରିଦେଇଛି, ପିଆଜ, ଅଦା, ରସୁଣ ଆଉ ଡାଲଚିନିର। ଏଠି ମୁଁ ଗୋଟେ ବଡ଼ ବିଲାତିର ବି ପେଷ୍ଟ କରିନେଇଛି, ବିଲାତିର ପ୍ୟୁରି ବନେଇ ଦେଇଛି। ଏବେ ମୁଁ ତେଲରେ ଆମର ତେଜପତ୍ର ଗୋଟେକୁ ଛିଡ଼େଇକି ପକାଇ ଦେଉଛି। ତ ତେଜପତ୍ର ଟିକେ ଭାଜି ହେଇଗଲା ପରେ ମୁଁ ଯେଉଁ ଅଦା, ପିଆଜ, ରସୁଣ ଆଉ ଡାଲଚିନିର ପେଷ୍ଟ ବନେଇଥିଲି ତାକୁ ପକାଇଦେବି। ଏଥିରେ ଡାଲଚିନି ପକାଇଲେ ଏଥିରେ ବହୁତ ହି ବଢ଼ିଆ ସ୍ମେଲ୍ ଆସିବ ଆଉ ଟେଷ୍ଟର ବହୁତ ବଢ଼ିଆ ଲାଗିବ। ତ ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇ ଦେଇଛି। ସରି ଫ୍ରେଣ୍ଡ, ସେଠି ବହୁତ ମାନେ ଆର ମାନେ ଧୂଆଁରେ ରୋଷେଇ କଲାବେଳେ ମୋର ମାନେ କ୍ୟାମେରାଟା ଟିକେ ଇଏ ହେଇଯାଉଛି, ଧୂଆଁ ହେଇଯାଉଛି, ତ ସେଥିପାଇଁ ଟିକେ ଇଗ୍ନୋର କରିବେ। ତ ଏଇଠି ଆମେ ମସଲାଟାକୁ ବହୁତ ଭଲରେ କଷି ନେବା, ସେ ଅଦା, ପିଆଜ, ରସୁଣ ମସଲାଟାକୁ। ଏବେ ଆମର ମସଲାଟା କଷି ହେଇଯାଇଛି, ତା'ର କଞ୍ଚା ସ୍ମେଲ୍ ବି ପଳେଇଛି। ଏଇଠି ମୁଁ କ'ଣ କରିବି, ଆମେ ଯେଉଁ ଟମାଟୋର ପ୍ୟୁରି ବନେଇଥିଲେ ଟମାଟୋ ପ୍ୟୁରିକୁ ବି ମୁଁ ଏଇଠି ଦେଇଦେବି। ମସଲା ସହିତ ଦେଇକି ମୁଁ ଏଇଠି ତାକୁ ଗୋଳେଇ ନେଉଛି। ତ ଏଇଠି ମୁଁ ଆମର ତରକାରୀରେ ଯେତିକି ଲୁଣ ଦରକାର ମୁଁ ସାଙ୍ଗେ ସାଙ୍ଗେ ଟମାଟୋ ପ୍ୟୁରି ପକାଇଲା ପରେ ହିଁ ତରକାରୀରେ ସେତିକି ଲୁଣ ପକାଇ ଦେଉଛି। ମୁଁ ପାଖାପାଖି 1 ଚାମଚ ଲୁଣ ପକାଇଛି ଏଇଠି। ଏବେ ମୁଁ ଏଇଠି ଧନିଆ ପାଉଡ଼ର 1 ବଡ଼ ଚାମଚ ପକାଇ ଦେଉଛି। ଧନିଆ ପାଉଡ଼ର ହିଁ ଖାଲି ଏଇଠି ମୁଁ ମସଲା ହିସାବରେ କେବଳ ଗୁଣ୍ଡ ମସଲାରେ ଧନିଆ ପାଉଡ଼ର ହିଁ ମୁଁ ପକାଇଛି। ତ ଏଇଠି ମୁଁ ମସଲାକୁ ବହୁତ ଭଲରେ କଷି ନେଉଛି। ମସଲାରୁ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ମସଲାକୁ ଆପଣ କଷି ନେବେ। ଏବେ ମୁଁ ଏଥିରେ ଭାଜିକି ରଖିଥିବା ବା ଛାଣିକି ରଖିଥିବା ଆଳୁ ଆଉ ପୋଟଳ ପକାଇକି ଏ ମସଲାରେ ଭଲରେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଏଇଠି ଆଳୁ ଆଉ ପୋଟଳକୁ ମସଲାରେ ଭଲରେ ଗୋଳେଇ ନେଇଛି। ଏଥିରେ ଏବେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ତରକାରୀରେ ଆପଣ ସେତିକି ପାଣି ଆଡ଼୍ କରିଦେବେ। ମୋତେ ଟିକେ ଅଧିକା ଗ୍ରେଭି ଦରକାର ଥିଲା ଏଇଟା ଭାତ ସାଙ୍ଗରେ ଖାଇବା ପାଇଁକା, ତ ସେଥିପାଇଁ ମୁଁ ଟିକେ ଅଧିକା ପାଣି ୟା ଦେହରେ ଆଡ଼୍ କରିବି। ତ ଏଠି ମୁଁ ମୋର ଏତିକି ଗ୍ରେଭି ଦରକାର, ମୁଁ ଏଥିରେ ପାଣି ଆଡ଼୍ କରିଦେଇଛି। ତ ଏଇଟା ଫୁଟିଲା ପରେ ବି ଆଉ ଟିକେ ଗ୍ରେଭିଟା ଠିକ୍ ଠିକ୍ ହେଇଯିବ ଟିକେ, ତ ମୁଁ ଟିକେ ଅଧିକା ପାଣି ଏଥିରେ ଆଡ଼୍ କରିଛି। ତ ଏବେ ଆମେ ଆକୁ ସିଝିବା ପାଇଁକା ଢାଙ୍କି ଦେବା। ପାଖାପାଖି 10 ମିନିଟ୍ ଭିତରେ ଏଇଟା ଆମର ହେଇଯିବ। ଏବେ ଦେଖନ୍ତୁ, ଆମର ଆଳୁ ପୋଟଳ ତରକାରୀ ବିଲକୁଲ ରେଡ଼ି ହେଇଗଲା। ଏଇଟା ଏତିକି ଗ୍ରେଭିରେ ହିଁ ମୁଁ ରଖିଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା, ତ ଡେଫିନେଟଲି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।